जय जगन्नाथ मैंने शुभ सकाल ଏବେ ସକାଳୁ ସକାଳୁ ମୁଁ ଏବେ ପହଞ୍ଚିଗଲି କଲିକତାରେ। ଏବେ ଗାଡ଼ି ଓହ୍ଲେଇଲା, ଶୀତ ହେଉଛି। ଆମ ଓଡ଼ିଶାଠୁ କଲିକତା ଟିକେ ଅଧିକା ଶୀତ ହେଉଛି, ବହୁତ ଶୀତ ଟିକେ ହେଉଛି। ଆମେ ଏବେ ଚାଲି ଚାଲି ଯାଉଛୁ ହୋଟେଲ। ଗୋଟେ ହୋଟେଲ ଗୋଟେ ବୁକିଂ କରି ସେଠି ରହି ତାପରେ ବାହାରକୁ ବାହାରିବୁ। କେଉଁଠି ଯିବୁ କ'ଣ କରିବୁ ସ୍ଥିର କରିବୁ। ଚାଲିକି ଯିବାକୁ ପଡ଼ୁଛି। ସକାଳୁ ସକାଳୁ ଚାଲିକି ଯିବା ପାଇଁ ବଢ଼ିଆ ଲାଗୁଛି, ଏମିତି ଲାଗୁଛି। ଯେଉଁ ଗାଡ଼ିରେ ଯିବା କଥା ସେ ଗାଡ଼ିଟା ଆସିନି, ସେଥିପାଇଁ ଆମେ ଚାଲୁଛୁ କିଛି ସମୟ। ଚାଲିଲେ ଗାଡ଼ି ମିଳିଲେ ଯିବୁ। ହୋଟେଲରେ ପହଞ୍ଚିଗଲୁ ହୋଟେଲରେ। ଗୋଟେ ଫ୍ରେଶ୍ ଫ୍ରାସ୍ ହେଇକିରି ବାହାରକୁ ବାହାରିବୁ ଆଉ ଶୋଇବୁ। କାଲି ରାତିରେ ସାରା ନିଦ ହେଲାନି। ଆଜି ମୁଁ ଶୋଇବି 2 ଘଣ୍ଟା 3 ଘଣ୍ଟା ଶୋଇ ତାପରେ ବାହାରକୁ ବାହାରିବୁ ଆଉ। ବୁଲାବୁଲି କରି କେଉଁଠି କ'ଣ ଅଛି ସବୁ ଦେଖା ଦେଖିବୁ। ଜିନିଷ କିଣାକିଣି ହେବ, ମାର୍କେଟିଂ ହେବ। ଫ୍ରେଶ୍ ଫ୍ରାସ୍ ହେଇକିରି ବାହାରିଗଲୁ ବଜାରକୁ। ମାର୍କେଟ ବୁଲିକି ଦେଖୁଛି କେଉଁଠି ସବୁ କିଣାକିଣି ହେବ। ଏବେ ତାପରେ ବଡ଼ ବଜାର ଯିବି। ବଡ଼ ବଜାର କିଣିକିରି ସବୁ ଜିନିଷ କିଣାକିଣି ହେବ। ତାପରେ ବୁଲାବୁଲି ହେବ। 2-3 ଦିନ ରହିକି ଯିବୁ ଆଉ। ଗୋଟେ ଟିଫିନ୍ କରିଦେବା। ସେଇଆ ମାଲଟା ଦରକାର। ମୁଁ ଖଇନି ଖାଇ ଖାଇ ମୁଁ କର ଖାଇଗଲେ। ରୋଡ଼ ବି ବୁଝିକି ରେଟ୍ ଆସିବ କାହାର ସେ ଜଣଙ୍କର ଯିବ। ଗୁଡ଼ାଏ ବାଟ ଚାଲିଲୁ, ଚାଲି ଚାଲି ଗୋଡ଼ କ'ଣ ହେଇଯାଉଛି। ମାନେ ଯେତେ ବାଟ ବଡ଼ ବଜାର, ଏତେ ବଡ଼, ବହୁତ ବଡ଼। ଯୁଆଡ଼େ ବୁଲିବ ମାନେ ଆସିପାରିବନି, ଏତେ ବଡ଼ ବଜାର। ବୁଲି ବୁଲି ଆମ ଗୋଡ଼ କ'ଣ ହେଇଯାଉଛି। ମାନେ ସବୁ ପ୍ରକାର ସବୁ ଭେରାଇଟି ଜିନିଷ ପାଇବାକୁ ପଡ଼ିବ, ଯାହା ଖୋଜିବ। ଏବେ ଯାଉଛି ଗୋଟେ ଗୋଟେ ଭୋକ ଗଲାଣି। ଏବେ ଟିକେ ଫଳମୂଳ କଟା ଟିକେ ଖାଇବି। ତାପରେ ଟିକେ ବସିବି। ତାପରେ ପୁରା ସୁନ୍ଦର ଭାବରେ ସଜା ହେଇଛି, କଟା ହେଇକିରି କେଉଁଟା ଏବେ ଧରିଲି, କେଉଁଠି ଦେଲି କାଟିକି ଦେଲେ ମୋତେ ଖାଇବି। ବହୁତ ଟେଷ୍ଟି, ଏତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଭୋକ କରୁଥିଲା, ମୁଁ ଗାଁ ଖାଇଯାଉଛି। ବଢ଼ିଆ ଲାଗୁଛି, ଭାରି ମଜା। ଜିନିଷ କିଣିକି ରାତି ହେଇଗଲା। ରାତି ଆମର ହେଇଗଲା। ରାତି ସାରିକିରି ତାପରେ ଆମେ ପୁଣି ଆମ କର୍ତ୍ତବ୍ୟ ସ୍ଥଳକୁ ଘରକୁ ବାହାରିବୁ ଆଉ। ଏସବୁ ଜିନିଷ ରେଡ଼ି, ମାର୍କେଟ ପୁରା ରେଡ଼ି, ସବୁ ଜିନିଷ କିଣାକିଣି ହେଇଗଲା। ଗାଡ଼ି ଲୋଡ଼ ହେବ, ସେ ତାଙ୍କର ଗାଡ଼ି ନେଇ ଲୋଡ଼ କରିଦେବେ ଯାହା ସବୁ ଜିନିଷ କିଣା ହେଇଛି ଆମର। ତାପରେ ଆମେ ପୁଣି ଖାଇ ପିଇ ରାତି 9ଟାରେ ଗାଡ଼ି ଧରିବୁ ଆଉ। ପ୍ରଚୁର ଗହଳି ବଡ଼ ବଜାର। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଲିକତା ବଡ଼ ବଡ଼।